ସେ ନିଦ ଛଡେଇ ଦେଲା। ଦେଖିଲେ କଂଗ୍ରେସିଆ ଏକ ହେଇକିରି ଶରତ ପଟ୍ଟନାୟକ ନେତୃତ୍ୱରେ, ପ୍ରସାଦ ହରିଚନ୍ଦ ନେତୃତ୍ୱରେ ବିରାଟ ପଟୁଆର କରି ଜବରଦସ୍ତ ଆମେ ଖୋଲିଥାନ୍ତୁ। ପଶିକିରି ପିସି ସଭାପତି ଆମକୁ ନିବେଦନ କଲେ ଆମେ ସମୟ ମାଗିବା, ସମୟ ନଦେଲେ ଆମେ ଜବରଦସ୍ତ ପଶିବା। ବିଜେପି ଛାନିଆ, ବିଜେଡ଼ି ଛାନିଆ, ବିଜେପି ଛାନିଆ ଯାଇ ରାଜାକୁ ସାକ୍ଷାତ କରୁଛି ଖୋଲିବା ପାଇଁ। କାଇଁ ମୁକ୍ତି ଆମର ଅର୍ଥ ଭଣ୍ଡା କ'ଣ ପାଇଁ ଖୋଲା ହେଉନି? ରତ୍ନ ଭଣ୍ଡାର କ'ଣ ପାଇଁ ଖୋଲା ହେଉନି? ସାରା ବିଶ୍ୱର ରତ୍ନ ଭଣ୍ଡାର ଖୋଲା ହେଲା, ମସଜିଦ ମାନଙ୍କର ଖୋଲା ହେଲା, ଚର୍ଚ୍ଚର ଖୋଲା ହେଲା, ସୋମନାଥ ଖୋଲା ହେଲା, ବଦ୍ରୀନାଥ କେଦାରନାଥ ଖୋଲା ହେଲା, ତିରୁପତି ଖୋଲା ହେଲା, କାଇଁ ଜଗନ୍ନାଥ ଖୋଲା ହେବନି? ତମ ବାବାଙ୍କର, ତମ ଫାଦର୍ସ ପ୍ରପର୍ଟି। ମୁକୁନ୍ଦଦେବ ଜିତିକି ଦକ୍ଷିଣ ଭାରତ ସେ ହୀରା ଲୀଳାବତୀ ସୁନା ଆଣି ଥୋଇଥିଲେ, ଅଛି ନା ନାଇଁ ଚୋରି କରି ନେଲେଣି? ଏ କାରଣ କଲେକ୍ଟରଟା ଦିନେ କହିଲା ଚାବି କୁଆଡ଼େ ହଜିଛି, ତା ପରଦିନ କହିଲା ମାଣ୍ଡି ତଳୁ ଜଗନ୍ନାଥ ଆସି ପୁରେଇ ଦେଇଗଲେ ମୋଟି ଅଲାହାଯୁଗ ଜିଲ୍ଲାପାଳ। ତେଣୁ ରତ୍ନ ଭଣ୍ଡାର ଖୋଲିଦିଅ, ପ୍ରକୃତ କ'ଣ ଅର୍ଥ ଅଛି ପୃଥିବୀବାସୀ, ଓଡ଼ିଶାବାସୀ, ଏ ଭାରତବାସୀ ଜାଣନ୍ତୁ।